ଶାଗରେ ମୁଁ ଆଜି ଗୋଟେ ବହୁତ ଭଲ ରେସିପି ତମମାନଙ୍କ ସହିତ ସେୟାର କରିବି। ପାଟିରେ ସ୍ୱାଦ ଲାଖି ରହିଥିବ ଆଉ କେତେବେଳେ ସରିଯିବ ଜମା ବି ଜାଣିପାରିବନି। ଶାଗ ମଞ୍ଜାକୁ କାଟିକି ସବୁ ଧୋଇକି ଆଡ଼୍ କରିଦେଲି, ରସୁଣ ଦେଇଦେଲି 15-16 ପାଖୁଡ଼ା, ଗୋଟେ ବଡ଼ ପିଆଜକୁ କାଟିକି ଅଧା ଦେଲି ଆଉ ଅଧା ରଖିଲି, ଲଙ୍କା ପାଣି ଦେଇକି ଆମେ ମସଲାଟାକୁ ଶୁଖିଲା ଟିକେ ରଫ୍ କରିକି ବାଟି ଆଣିବା। ଏଥିରେ ଲୁଣ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଟିକେ ଗରମ ମସଲା ଦେବା, ଗୋଟା ଜିରା ଦେଇଦେବା, ବେସନ ହେଉଛି 2 ଚାମଚ ଦେବା, ଚାଉଳ ଅଟା ଆମେ 2 ଚାମଚ ଦେବା। ପ୍ରଥମେ ଅଳ୍ପ ଦେଇକି ଗୋଳେଇବା, ଯଦି ନ ହେବ ଆଉ 2 ଚାମଚ ଲେଖା ଦେବା। ସବୁ ମିଶାଇ ସାରିଲା ପରେ ଆମେ ଟିକେ ଯେତିକି ପାଣି ଲାଗିବ ଅଳ୍ପ ଟିକେ ପାଣି ଦେବା, କଟା ପିଆଜକୁ ଲାଷ୍ଟକୁ ପକାଇବା। ଦେଖ ଏମିତି ପ୍ରସ୍ତୁତ ହେଲା ଆମର ଡୋ। ସୋରିଷ ତେଲ ଦେଇଦେବା ପ୍ୟାନ୍ରେ, एकदम पूरा हाई फ्लेम करी गरम करनबा। गरम हेरा पर टिके होची मीडियम करबा आ एकदम बरा शेप देकी आमे ताको पैन रे दे देबा। देखो केडे बढ़िया हमर प्रस्तुत होला। एको प्रस्तुत करी पखाल सहित खाइबो, पिला माने स्वाद केते सुंदर रहिबो कइले निश्चित तैयारी करबो, जम्मारू भूलिबो नाही।